এটা ভাইরাস ভাইরাস তোরা জানতু হ্যালো হাই নমস্কার জয় জগন্নাথ আজ মো আইর হচ্ছে বর্ষিকিয়া তো ଚାଲନ୍ତୁ ଦେଖିବା କ'ଣ ଆଜି କ'ଣ ରୋଷେଇ ହେଉଛି କ'ଣ ହେଉଛି କ'ଣ କି ପନିପରିବା କାଟୁଛି କ'ଣ କରୁଛି ଚାଲନ୍ତୁ ଯିବା ଦେଖିବା ଆଉ ବହୁତ ସାରା ମଜା ନେବା ମୋ ସାନ ଭାଇ ଏନେ ସବୁ କହିବ ଦେଖେଇବ ସବୁ ଚାଲନ୍ତୁ ଦେଖିବା ସାତର ଫ୍ୟାମିଲି ଯାହାକି କାଟୁଛନ୍ତି ଏଇଟା ଏଇଟା ଯୋଉ ଶେଷାଳ ଆମ ଭାଇ କ୍ଷୀରି କ୍ଷୀରି ପାଇଁ ଗଜ ବଇଛି ଏଇଟା ଆମ ବିକାଶ ଭାଇ ଆମ ସାର ଭଲ ରୋଷେଇ सही पकड़े हैं ମୋ ଜିତୁ ଭାଇ ଖାନଦାନୀ ବେଟା सही पकड़े हैं ଭାଇ ହସି ଟିକେ ଭାଇ ୟା ଟିକେ ଚାଲୁ ପକୁଡ଼ି ହଉ ଆମ ଆଉ ଯାହାକି ଘଣ୍ଟା ପରେ ଆମର ଛର ହବା ବା ବଇଛି ଧନିଆ ଛର ଦି ପକୁଡ଼ିଟା ହବ ସବୁ ହବ ଡାଲମା ହବ ଖଟା ଟିକେ ହବ ତା କଥା ସବୁ ବୁଝା ପଡ଼ିବ ନା ଆସିଯିବାରି ଆଉ ଏଇ ମୋ ଭଣଜା ଭଣଜା ହାଇ କରିଦିଅ ହାଇ କରିଦିଅ ଆଉ ଏଇ ଯିବୁ हेलो नमस्कार ଛର ହଉଛନ୍ତି ଭାଇ ଛର ହବ ମାରେ ପାଣି ମାରେ କେତେବେଳେ ଏଇ ଯେ ମୁଁ ଗୋଟାର ନଣ୍ଡା ଅଛି ଖଟା ମାର ଏଡେ ସବୁ ହ୍ୟାଲୋ ଭାଇ ଜାନ ମୋ ଭଣଜାକୁ ଧରିଛି ଭଣଜା କାଟୁଛନ୍ତି ମୁଁ ଭଣଜାକୁ ଧରିଛି ଆଜି ମୋ ନଣ୍ଡା ହେଇଗଲି ଦେଖନ୍ତୁ କେମିତି ଲାଗୁଛି ଯେମିତି ହେଲେ କମେଣ୍ଟରେ କହିବେ ଆଉ ଏଇ ମୋ ଦିଦି ଆଉ ଏଇ ମୋ ମା ରାଗିଟା ତ ଭାଇ କେତେବେଳେ ହେଲା କାମ ଲୋକ ଲୋକ ହଉଛି ଯେ କହୁ ଉତ୍ତର ଦେ ବାପାକୁ ଫୋନ୍ କାଠ
घेरा क्या उठो ନାକୁ ମୋ ଦିଦି ବସିଛନ୍ତି। ଏଟା ଭାଇରସ ଭାଇରସ ତାର ଗୋଟେ ଭିଡ ବ୍ରାଣ୍ଡ ଗୋଟେ କରିବା। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ ସେୟାର। ଜୟ ଜଗନ୍ନାଥ। ଅଛୁ ସୁଖରେ ତୁ ଅଛୁ ଦୁଃଖରେ ତୁ